ବିଭୁଦତ୍ତ ଷଡ଼ଙ୍ଗୀ ବୋଲି ଏଇଠି ଜଣେ ଟୋକା ଥିଲେ, ସିଏ ଗୋଟେ ମୁଁ ଇଏ କରିଛି, ଚିଠି ଫଣ୍ଡ କରିଛି ବୋଲି ଟଙ୍କା ବାନ୍ଧ ବୋଲି କହିଲେ। ତାହେଲେ ଟଙ୍କା ପଇସା ବାନ୍ଧିଲୁ, ବାନ୍ଧିଲୁ 20 ମାସ 20,000 ଟଙ୍କା, 24 ମାସ ପାଇଁ ବାନ୍ଧିଲୁ, 35,000 ଦେବାକୁ ଥିଲେ। ତାପରେ 36 କିସ୍ତିରେ 47,000 ଟଙ୍କା, 20,000 ବାନ୍ଧିଲୁ ଦେବାକୁ ଦେଲେ। ସେ ଆଉ ଟଙ୍କା ପଇସା କିଛି ଦେଲେନି, କୁଆଡ଼େ ଫେରାର ହେଇ ପଳେଇଲେ। ଚିଟ୍ଫଣ୍ଡ ଠକେଇର ନୂଆ ତରିକା, ଡାକ ଚିଟ୍ ଏବଂ ଲଟେରୀ ନାଁରେ କୋଟି କୋଟି ଟଙ୍କା ହଡପ, ରାତାରାତି ଦୁଇ ଗଣ କରେଇବା ଲୋଭରେ ଫସିଲେ ଲୋକେ। ବ୍ରହ୍ମପୁର ଅଞ୍ଚଳରେ ଚିଟ୍ଫଣ୍ଡ ଠକେଇର ନୂଆ ତରିକା, ଚିଟ୍ଫଣ୍ଡ ଓ ଲଟେରୀ ମାଧ୍ୟମରେ ଦିଆଯାଉଛି ଲୋକଙ୍କୁ ଲୋଭନୀୟ ଅଫର। ଅଫର ଦେଉଥିଲା ବ୍ରହ୍ମପୁର ସାନବଜାର ଛକରେ ଥିବା ଓମ୍ ସାଇରାମ ଚିଟ୍ଫଣ୍ଡ, ଆଉ ଇଏ ହେଉଛନ୍ତି ଠକେଇର ମାଷ୍ଟର ମାଇଣ୍ଡ ବିଭୁଦତ୍ତ ଷଡ଼ଙ୍ଗୀ ଏବଂ ତ୍ରିପତି ସାହୁ। ପ୍ରାଥମିକ ଭାବରେ 15 ଜଣ ଅଭିଯୋଗୀ 60 ଲକ୍ଷ ଟଙ୍କା ହରାଇଥିବା ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମୁଁ ବିଭୁଦତ୍ତ ଷଡ଼ଙ୍ଗୀ ଆଉ ତ୍ରିପତି ସାହୁ ପାଖରେ, ତାଙ୍କେ ଗୋଟେ ଭାଗରେ ଚିଠି ଫଣ୍ଡ କରିଥିଲେ, ସେଥିରେ ଚିଠିରେ ମୁଁ ଫାର୍ଷ୍ଟ ଟାଇମ୍ ସେଇଠି ପାର୍ଟିସିପେଟ୍ କରିଥିଲି, ମନ୍ଥଲି 30,000 ଟଙ୍କା ବାନ୍ଧିବା ପାଇଁ, ଆଉ ସେଇଟା 12 ଜଣ ମେମ୍ବରରେ ଆମେ ଥିଲୁ କରିଥିଲୁ 12 ଜଣ ମେମ୍ବର। 10 ନମ୍ବର ଚିଠି ହେଇଗଲା, 10 ନମ୍ବର ଚିଠି ପରେ ସେ ଲୋକ ଫେରାର ହେଇଯାଇଛି, ସେଥିପାଇଁ ଆମେ ଅଭିଯୋଗ ପାଇଁ ଆସିଛୁ। ମାତ୍ର ତାଙ୍କ ପାଖରେ ଗୋଟେ 50 ଜଣ ମେମ୍ବରର ଗୋଟେ ଏମିତି ଚିଠି ଥିଲା, 50-60 ଜଣ ଠକାମିରେ ପାଖାପାଖି ମୁଁ ଶୁଣିବାରେ 3 କୋଟି ପାଖାପାଖି ଆସିବ। ବରହମପୁର ଅଞ୍ଚଳ ମ୍ୟୁନିସିପାଲିଟି ଅଞ୍ଚଳର 50-60 ଭାଇ ଚିଠି ଫଣ୍ଡ ଆକାରରେ ଆଉ ଲଟେରୀ ଆକାରରେ ବହୁତ ପଇସା ବାନ୍ଧିଥିଲେ। ତା ବାଦେ ଯେଉଁ ଆସାମୀମାନେ ଜଣେ ଫେରାର ଅଛି, ଜଣେ ଅଛି ବର୍ତ୍ତମାନ ବରହମପୁର ରହୁଛି, ସେ ଆସାମୀମାନେ କ'ଣ କରିଛନ୍ତି ଯେ ଲୋକମାନଙ୍କୁ ଏଇ 50-60 ଲୋକଙ୍କ ଠାରୁ ପଇସା ନେଇକରି କାହାକୁ ଜମି ଦେବି, କାହାକୁ ଜାଗା ଦେବି, ଆଉ କାହାକୁ ସୁନା ଦେବି, କାହାକୁ ବାଣ ଦେବି, ତାଙ୍କେ ଗୋଟେ ସିଜନ୍ ବିଜନେସ୍ କରୁଥିଲେ। ଦୁନିଆ ପ୍ରକାର କଥା କହିକିରି ଲୋକମାନଙ୍କୁ ହଡ଼ପ କରି ନେଇଛନ୍ତି। ମିନିମମ୍ 4 କୋଟି ଟଙ୍କା ଆଡ଼ୁ ଏବଭ୍ ଦୁର୍ନୀତିଟା ଏଇଟା। କିନ୍ତୁ ଆମେ ଯେଉଁ ଏବେ 10 ଜଣ ଭାଇ ଆସିଛନ୍ତି, 10-12 ଜଣ, ସେମାନେ ସବୁ ଗୋଟେ 60 ଲକ୍ଷ ଟଙ୍କାର କାଗଜପତ୍ର ଧରି ଆସିଛୁ ଆମେ। ଏବେ ଶୁଣନ୍ତୁ କେମିତି ହେଉଛି ପୁରା ଠକେଇ। ଡାକ ଚିଟ୍ ନାଁରେ କରାଯାଉଛି ଏକ ଗ୍ରୁପ, ପ୍ରତି ଗ୍ରୁପରେ ରଖାଯାଇଛି 12 ଜଣ ସଦସ୍ୟ, ଯେଉଁମାନେ ମାସିକ 30,000 ଟଙ୍କା ଲେଖାଏଁ ଜମା କରିବେ। 12 ମାସ ଜମା କଲେ ମିଳିବ 3,60,000 ଟଙ୍କା। କିନ୍ତୁ ଏଠି ମୋଟ ଜମାରାଶିକୁ ଆଗୁଆ ନେବାକୁ ହେଲେ ଏକ ନିର୍ଦ୍ଧାରିତ ତାରିଖରେ ସମସ୍ତ ସଦସ୍ୟ ରହି ଡାକିବେ ନିଲାମ। ଯିଏ ଏହି ନିଲାମ ଡାକିବେ ସେ ନେବେ ସେହି ମାତ୍ର ଚିଟ୍ଫଣ୍ଡ ମନି। ଅତି ଆବଶ୍ୟକ ଥିବା ଜମାକାରୀ 48,000 ଆରମ୍ଭ କରି 1,25,000 ଟଙ୍କା ଯାଏଁ ନିଲାମ ଡାକି କ୍ଷତିରେ ଅର୍ଥ ଉଠାଣ କରନ୍ତି। ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି କିଛି ଜମାକାରୀ, କିନ୍ତୁ ଶେଷ ଯାଏଁ ରହିବା ଜମାକାରୀ ହୁଏ ଲାଭବାନ। ଏବେ ଏଭଳି ଜମାକାରୀଙ୍କୁ ଲୁଟ୍ କରି ଚାଲିଯାଇଛି ଚିଟ୍ଫଣ୍ଡ କମ୍ପାନୀ। କେବଳ ଏତିକି ନୁହେଁ, 36 ସଦସ୍ୟ ବିଶିଷ୍ଟ ଏହି ଲଟେରୀରେ ଜଣେ ଗୋଟିଏ ଥରରେ ଜମା ଦେବେ 20,000 ଟଙ୍କା। କିଏ ଟଙ୍କା ନେବେ ତାହା ଲଟେରୀ ମାଧ୍ୟମରେ ଉଠାଣ ହୋଇଥାଏ। ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ଜମାକାରୀ। ଏଭଳି କମ୍ପାନୀ RBI ଗାଇଡ୍ଲାଇନ୍ କିମ୍ବା କୌଣସି ବ୍ୟାଙ୍କର ସ୍ୱୀକୃତି ନଥିବାରୁ ଟଙ୍କା ଜମା ନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ପି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ରିଜର୍ଭ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ତରଫରୁ, ରିଜର୍ଭ ବ୍ୟାଙ୍କ ସରକାରଙ୍କ ତରଫରୁ ବାରମ୍ବାର ସମସ୍ତଙ୍କୁ କୁହାହେଉଛି ଯେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀଜ୍ ଯେଉଁ ଅଛି, NBFC, ସେମାନେ ପଇସା ଉଠାଣ କରିପାରିବେନି। ଗୋଟେ ସର୍ଟେନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ହିଁ ପଇସା ଦେଇପାରିବେ ଏବଂ ସେଇଟା ଅଥରାଇଜଡ୍ କମ୍ପାନୀଜ୍, ଯେଉଁ ଫାଇନାନ୍ସିଆଲ କମ୍ପାନୀଜ୍ କିମ୍ବା ବ୍ୟାଙ୍କ ଯେଉଁଟା RBI ଦ୍ୱାରା ଅଥରାଇଜଡ୍ ଅଛି, ସେମାନେ ହିଁ ଏ ପ୍ରକାରର କାରବାର କରିପାରିବେ। ଆପଣମାନଙ୍କ ଜରିଆରେ ବି ଅନୁରୋଧ କରିବି ଯେ ଲୋକ ଲୋଭର ବଶବର୍ତ୍ତୀ ନ ହୋଇ, ବା କେହି ଯଦି ପ୍ରଲୋଭିତ କରିଲା ଯେ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କିମ୍ବା ଜାଗା ବାଡ଼ି କିମ୍ବା ଅନ୍ୟାନ୍ୟ କୌଣସି ମତରେ ବି ତାଙ୍କୁ ଅନ୍ଡ୍ୟୁ ମାନେ ବେନିଫିଟ୍ ଯଦି କିଏ କ୍ଲେମ୍ କରୁଛି ତାହେଲେ ମିଛ କହୁଛି। ଲୋକଙ୍କ ଝାଳଭୁଆ ଅର୍ଥ ଠକିବା ପରେ ବିଦେଶରେ ଓଏସ୍ କରୁଛନ୍ତି 2 ଠକ, ଯାହାଙ୍କ ନିକଟରେ ଏବେ ସୁଦ୍ଧା ପହଞ୍ଚି ପାରିନି ପୋଲିସ। ଲୋଭରେ ନ ପଡ଼ି ସତର୍କ ହେଲେ ହିଁ ଏଭଳି ଠକାମିରୁ ବର୍ତ୍ତା ଦେଇ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।